ସିରିଏଲ୍ରେ ମାନେ ଥକି ଗନୁ, ତ ସେଥିପାଇଁ ବର୍ତ୍ତମାନ ଆମେ ଚାନା ଖାଉଛୁ। ଆଉ ଆମର ଆଜି ଆଶା ନାଇଁନି ଯେ ଆମର ସିରିଏଲ୍ ପହଞ୍ଚିବ ବୋଲିକରି। ଆଉ ଭୋକ ତ ଲାଗୁଛି, ଚାନା ଖାଇକରି ପଳେଇମୁ। ଆଉ ଚାକିରି କରମୁ ବୋଲି ଏଇଭଳିଆ ହଇରାଣ ହେବାକୁ ପଡ଼ୁଛି। ଦେଖ କେତେ ଲମ୍ବା ଲାଇନ୍। ଆଉ ତ ସାଙ୍ଗମାନେ, ଆଜି ତ ବୋଧେ ଯାହା ଲାଗୁଛି ହେବ ନାହିଁ। କାଲକେ ଆସିକି ପୁନଶ୍ଚ ଲାଇନ୍ ଲାଗିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ଓନ୍ଲି ଫର୍ ହୋମଗାର୍ଡ଼ ପାଇଁ ଆସିଛି ଆଉ ଏଇଗା ହେଉଛି ଆମର ଓଡ଼ିଶା ପୋଲିସ ପାଇଁ। ଆଉ ଦେଖନ୍ତୁ ଭାଇମାନେ, କେନ୍ ବଢ଼ିଆ ଲାଇନ୍ ଲାଗିଛନ୍। ଏଠି ପାଣିର ସୁବିଧା ଦିଆଯାଇଛି। ଆଉ ଏଠି ଅଛି ଆମର ଅଶୋକ ସ୍ତମ୍ଭ। ଆଇସ୍କ୍ରିମ୍ ବାଲା ଆସିଛି, 10 ଟଙ୍କିଆ କେ 20 ଟଙ୍କା ଲେଖା ବିକୁଛନ୍। ମାନେ 10 ଟଙ୍କିଆ ଆଇସ୍କ୍ରିମ୍ ପୁରା 20 ଟଙ୍କାରେ ବିକୁଛି। ଆଜି ପୁରା ଲାଭବାନ ହେଇକରି ଘରକେ ଯିଆ। ଦେଖନ୍ତୁ, ଆମର 1 ନମ୍ବର ଲାଇନ୍ ହେଉଛି ସେଇଟା, ଯେଉଁ ଆମର ଧଳା ୱାର୍କସପ୍ ଦେଖାଯାଉଛି, ସେଇଠି ପର୍ଯ୍ୟନ୍ତ ମୋର ଲାଇନ୍ ଅଛି। କିନ୍ତୁ କ'ଣ କରିବା, ଏତିକି ଭିଡ଼ ଯୋଗୁଁ ଆମେ इधर बैठ के जस्ट चना खाया और चना ख़त्म हो गया और चना ख़त्म होने के बाद हम लोग उठ जाएंगे। अभी देखो, ये होमगार्ड, लेडी होमगार्ड आ रहे हैं अभी। ତ ଏଇଭଳିଆ। ଆଉ କ'ଣ କରିବା? ଆଜି ମାନେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ହୋମଗାର୍ଡ଼ ଭାଇମାନଙ୍କର ଜବ୍ ପାଇଁ ଯେଉଁଭଳି ଭାବରେ ଭିଡ଼। ଆଉ ତୁମର ଗାଁ କେଠି ଭାଇ? ତୁମର କି ପ୍ରୋବ୍ଲେମ୍ ହେଇଛି? ପ୍ରୋବ୍ଲେମ୍ କହିଲେ ଟ୍ରେଡ୍ ଆଉ ଜେନେରାଲ ଦୁଇଟା ସାରା ମାରିବା କଥା। ସେଟା ଜେନେରାଲ କହିଲେ, ଟ୍ରେଡ୍ ମାରା ହେଇଛି ଆଉ ଜେନେରାଲ ମାରା ହେଇଛି, କିନ୍ତୁ ଆସି ଭୁଲ ଭାଲ ହେଇଛି ଟିକେ ଠିକ୍ରେ। କେବେ ପକେଇଥିଲ? ଏଇଟା ମୁଁ 30 ତାରିଖ ଆପ୍ଲାଏ କରିଛି। ଆଜି ଆମର ସିରିଏଲ୍ ପହଞ୍ଚିବ ନା? ଦେଖିବା କ'ଣ ହେଉଛି। ଗାଡ଼ି ତ ଗଡ଼ୁଛି, ଧୀରେ ଧୀରେ ଗଡ଼ୁଛି। ତୁମର ଗାଁଟା କେଠି? ପଦ୍ମପୁର, ସଦର ପଦ୍ମ। ପହଞ୍ଚିଯିବ ଭଳିଆ ତ ଲାଗୁଛି ଆଉ ନେଇକି। ଚକା ଗାଡ଼ି ତ ଗଡ଼ିବା, ଗଡ଼ିଲେ ହେଲା ଆଉ। ତ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଆମେମାନେ ଏଠି ଲାଇନ୍ରେ ଲାଗି ଲାଗି ପୁରା ଭୋକରେ ନାମ ନେଉଛୁ। ଆଉ ହୋମଗାର୍ଡ଼ ହେମୁ କି ନାହିଁ, କିନ୍ତୁ ହୋମଗାର୍ଡ଼ର ଚାକିରି ପାଇଁ ଯେଉଁଭଳି ଭାବରେ ଆମେ ଖରା ସହିତ ବର୍ଷା ବି ଆସିପାରେ, ଆମେ ସେଇଭଳିଆ ଅନୁଭବ କରୁଛୁ। ଆଉ ଥରେ ଦେଖ ଭିଉଟା ଭାଇମାନେ। ତ ଏ ଥିଲା ଆଜିକାର ବେସିକ୍ ଇନଫର୍ମେସନ୍। ଆଉ ଆମର ସିରିଏଲ୍ ପହଞ୍ଚିବ ନାହିଁ ଆଜି, ଆମେ ଯାହା ଜାଣୁଛୁ। ଆଉ ନାଇଁ ପହଞ୍ଚିଲେ ବି କିଛି ନାହିଁ। ଯେଉଁ ଭାଇମାନଙ୍କର ପହଞ୍ଚିଗଲା ତ ପହଞ୍ଚିଗଲା, ଆମର ନାଇଁ ମାନେ ନାଇଁ। ଆଉ କେତେ ବଡ଼ ଛେଳିଟା କିନ୍ତୁ ଏଇଠି ବନ୍ଧା ହେଇଛି। ଆଉ ଏଇଟା ଆମର ଝୁମ୍ପୁରାର ଦୁର୍ଗା ମନ୍ଦିର। ଆଉ ଏପଟେ ଟିକେ ପନିପରିବା କିଣା ଚାଲିଛି। ତ ଆମେ ଏବେ ଯାଇଥିଲେ କେନ୍ଦୁଝର, ଫେରିଲା ବେଳେ ବର୍ତ୍ତମାନ ଖାଇବାର ପାଇଁ ରାତି, ତ ପନିପରିବା କିଛି କିଣା ହେଉଛି। ଆଉ The next day. ସାଙ୍ଗମାନେ, କାଲି ପାଖାପାଖି 5ଟା ତକ ଟାଇମ୍ ଦିଆଯାଇଥିଲା, କିନ୍ତୁ 4:30 ପର୍ଯ୍ୟନ୍ତ ଆମେ ସେଠି ଥିଲୁ। ତ ଆପ୍ଲାଏ କରିସାରିଦେଲୁ। ଆପ୍ଲାଏ ମାନେ କ'ଣ, କରେକ୍ସନ୍ କରାହେଉଛି। ଦୁଇଟା ଯାକର ରାଇଟ୍ ମରା ହେଇଥିଲା। ତ ମୋର ଜେନେରାଲ୍ ଡ୍ୟୁଟିରେ ସେଇଟା ରଖିବି ବୋଲି ମୁଇଁ ସାଇନ୍ ମାରିଦେଲି, ତାପରେ ଲେଖିଦେଲି ଜେନେରାଲ୍ ଡ୍ୟୁଟି। ଆଉ ଯେଉଁମାନଙ୍କର ଟ୍ରେଡ୍ ତ ଟ୍ରେଡ୍। ଆଉ ଆମର ମାନେ ଦୁଇଟା ଯାକର ରାଇଟ୍ ମରା ହେଇଥିଲା ନା, ତ ମୋର ଜେନେରାଲରେ ବି ରାଇଟ୍ ମାରିଥିଲି ଆଉ ଟ୍ରେଡ୍ରେ ବି ମାରିଥିଲି। ତ ଟ୍ରେଡ୍ଟା ମାନେ ସେଇଟା କଟିଗଲା, ଜେନେରାଲରେ ସାଇନ୍ ମାରିଦେଲି। ତ ସାଙ୍ଗମାନେ, ତ ଏଇଭଳିଆ ଥିଲା କାଲିର ଅନୁଭୂତି। ଆଉ ଯାହା ବି ହଉ କଷ୍ଟମଷ୍ଟେ କରିଦେନୁ। ତ ଆଜି ବି ଅଛି। ତ ଆଜି ଯେଉଁମାନେ କରିନାହାନ୍ତି, ଆଜି ଯାଇକି କରେକ୍ସନ୍ କରିନିଅନ୍ତୁ। ଆଉ ଦେଖା ହେବା ପୁଣି ଥରେ 8 ତାରିଖ ଏକ୍ଜାମ୍ ବେଳେ। ତ thank you so much video ଦେଖୁଥିବାରୁ। ଆଉ ଯେଉଁମାନେ ଭାଇ କରିନାହାନ୍ତି, ଯାଇକି କରିନିଅନ୍ତୁ, ନହେଲେ ଡାଇରେକ୍ଟ ରିଜେକ୍ଟ ହେଇଯିବ। ଏତିକି ପରିଶ୍ରମ କଲା ପରେ ଯଦି ରିଜେକ୍ଟ ହେଇଯିବ, ବହୁତ ଦୁଃଖ ଲାଗିବ। ଏକ୍ଜାମ୍ ତ ଯାହାନେ ଦେବା ନା। ତ ଠିକ୍ ଅଛି ସାଙ୍ଗମାନେ, ଏଇଠି ଭିଡ଼ିଓ ଶେଷ କରୁଛି। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। Thank you so much.